ରହୁଛୁ, ବହୁତ ଦୁଃଖରେ କଷ୍ଟରେ ଆଗ ରହୁଛୁ। ଆଉ ପାଣି ପବନ ବର୍ଷାରେ ବହୁତ କଷ୍ଟ ଆଗା ହେଉଛି। ବଗା ଘରେ ଆଗା ଫଲ୍ଟିଣି ବାନ୍ଧିକି ରହୁଛୁ, ଦେବେ ଦେବେ ବୋଲି ବୋଲି ସବୁ ଦେଖିକି ଯାଉଛୁ। କିଏ ହେଲେ ଆଉ ଦେଇପାରୁନାହାନ୍ତି, ଦେଉନାହାନ୍ତି। ଏବେ ହେଲେ ଆମର ନାଁ ନାହିଁ ବୋଲି ଆଗା କହୁଛନ୍ତି, ଆଉ ତମର ନାଁ ଆସିନି ବୋଲି ବୋଲୁଛନ୍ତି। ଆଉ ଭଗବାନଙ୍କୁ ପରେ କିଣ କରୁଛି, ଭଗବାନ ମରୁଛୁ କି ଜିଉଁଛୁ, ଏ ବଗା ଘରେ ଆଗା ଅଛୁ ସେମିତି, ଆଉ କେଉଁ କରିବୁ। ଆଉ ବିଡ଼ିଓକୁ ଜଣେଇଲୁ, ବିଡ଼ିଓ ଆସିକିରି ଦେଖିଲେ, ହେଲେ ନାଁ ଦେଇନାହାନ୍ତି କି କିଛି ନାହିଁ। ସାହିର ପିଲା ନାକା ଅବସ୍ଥା ହେଲାଟା ଦେଖିକିରି ପାଲୁଅ ଖଣ୍ଡେ ଦେଇଛନ୍ତି, ଡାପିକିରି ରହିଛୁ। ବର୍ଷା ଦିନରେ କେମିତି ରହୁଛନ୍ତି? ଏମିତି ଆକା ରହୁଛୁ, ଏଇ ଖଟରେ ପଡ଼ିକିରି ରହୁଛୁ, ବସିକିରି ଆକା ରହୁଛୁ, କିଛି ହେଲା ନାହିଁ। ହେଇଟି ସରପଞ୍ଚକୁ ଭୋଟ୍ ଦେଲା ବେଳେ ନାଁ ଅଛି ବୋଲି ନେଇଛନ୍ତି, ଆଉ ଘର ଖଣ୍ଡେ ଦେବାକୁ ନାହିଁ। ଆଜ୍ଞା, ମୁଁ ପାଲ ବେଡ଼ି କରୁ ଅଛି, ମୋର ଅଣ୍ଡ୍ରା ନାହିଁ, ମାଇଁ ପୁଅ ନାହିଁ, ଝିଅ ନାହିଁ, ପୁଅ ଦୁଇଟା ପାଇଥିଲେ ଅଲଗା ଅଲଗା ରହିଲେ। ମୁଁ ପାପ ଲୋକ ଅଛି, ମୋତେ ଘର ଖଣ୍ଡେ ଦେଉନାହାନ୍ତି, ଦେଖ ଆଉ କ'ଣ କରିବି। କେତେ ଥର ବଢ଼େଇଲିଣି, ସେ ସରପଞ୍ଚକୁ ଦେଲି, ଆଉ ୱାର୍ଡ଼ ମେମ୍ବର୍କୁ ବି ଦେଲି, ୱାର୍ଡ଼ ମେମ୍ବର୍ ହେଲେ ଫୁଟ୍ ଉଠେଇ କରି ନେଇଛି, ସେଇଟା ବି ଦେବାର ନାହିଁ, ବୋଲେ ମୁଁ କ'ଣ କରିବି କୁହ। ହଁ, ମୋର କିଏ ଅଛି ଦେଖ, ଧୋନି କି ମହାଜନ, ହଁ ପାଲ ବେଡ଼ିଛି, କେଉଁଟା ପାଲ, ଏଇଟା ମୋ ପୁଅ କୁଟ ବେଡ଼ିଛି।